ଏଠି ବସୁଛନ୍ତି ଦେବୀ ରଥର କାରିଗର ତାଙ୍କୁ ପଚାରିବା ତାଙ୍କର ଆପଣଙ୍କ ପରିଚୟଟା ଆଉ ଆପଣଙ୍କର କେଉଁ ରଥ ଆପଣଙ୍କର ରଥ କାମ କେମିତି କ'ଣ କେବେଠୁ ଷ୍ଟାର୍ଟ ହୁଏ କ'ଣ କେମିତି ପର୍ଯ୍ୟାୟ ଅନୁସାରେ କାମ କେମିତି ହୁଏ ଷ୍ଟାର୍ଟ ହୁଏ ତ ଅକ୍ଷିତୃତୀୟା ଯିବା 2 ଦିନ ପରେ ଆମେ ଆସୁ ଆଉ ଏଠି କାମ ବାନ୍ଧୁ ତାପରେ କାମରେ ଲାଗୁ। ଆପଣ କେତେ ଦିନ ହେଲାଣି କାମ କଲେଣି କେତେ ବର୍ଷ ହେଲାଣି କାମ କଲେଣି? ଏଠି 92 ମସିହାରୁ 92 ବର୍ଷର କାମ ଆମର ଏଇଟା ଏବେ କ'ଣ ତିଆରି ଚାଲିଛି ଏଇଟା ଚାଲିଛି ଅକ୍ଷ ଯେଉଁ ତୁମ୍ଭ ଆଉ ଅକ୍ଷୟ ସଂଯୋଗ ହବ ତା ମଝିରେ ଏଇଟା ଦେଇଛି। ଆଚ୍ଛା ଏଇଟା ନାଁ କ'ଣ? ଏଇଟା ନାଁ ହେଉଛି ପନ୍ଦାରୀ। ପନ୍ଦାରୀ ଏଇଟା କ'ଣ ପ୍ରଥମ କାମ ନା ୟା ପୂର୍ବରୁ କ'ଣ କାମ ହେଇଛି? ୟା ପୂର୍ବରୁ ଥିଲା ଆମର ଯେଉଁ ଘର ପର୍ଦା। ଆଚ୍ଛା ସେଇଟା ଛୋଟ ଦେହରେ 32ଟା କଣ୍ଟା ଲାଗେ 16ଟି ଘର ତା ଦେହରେ 32ଟି କଣ୍ଟା ଲାଗିବ। ଆଚ୍ଛା ତେଣୁ ସେ ତିଆରି ଚାଲିଛି ତା ସହିତ ଏ ପନ୍ଦାରୀ କାମ ଚାଲିଛି। ଆଚ୍ଛା ଏ ପନ୍ଦାରୀ ପନ୍ଦାରୀର ବ୍ୟବହାର କ'ଣ କେମିତି କ'ଣ ରଥର କେଉଁ ଜାଗାରେ ଲାଗେ କ'ଣ ସେ ବିଷୟରେ କିଛି କୁହନ୍ତୁ। ରଥର ଯେଉଁ ଚକଟି ତା ମଝିରେ ଯେଉଁ କୁମ୍ଭ ବୋଲି କାଠ ଥାଏ ସେ କାଠ ମଝିରେ ଏଇଟା ପନ୍ଦାରୀ। ଏହାର କାମ କ'ଣ ଏଇଟା କ'ଣ ପାଇଁ ଦିଆ ହୁଏ? ଏଇଟା ଅଖକୁ ସପୋର୍ଟ ଦେବ ଅଖ ତା ଉପରେ ଚାଲିବ ଏବଂ କୁମ୍ଭ କୌଣସି କାଠ ଫୁଟା ବଲ୍ ବେରିଂ ଭଳିଆ କାମ ଦେବ। ଅସୁବିଧା କରିବନି କୁମ୍ଭର ସେଫ୍ଟି ଏଇଟା। ଆଚ୍ଛା ଆଉ ୟା ପରେ କ'ଣ କେମିତି କ'ଣ ସବୁ କାମ ଅଛି ଆଉ ଏ କେବେ ଲାଗିବ ଏ କାମ ସବୁ କେବେ ସରିବ? ଚାଲୁ ରହିଲେ ଏମିତି ଭଉଁରୀ ଅନୁକୂଳ ପାଇଁକା ସବୁ ଚାଲିବ କାମ ତାପରେ ପୁଣି ଆହୁରି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଛି ତାପରେ ବି ମଧ୍ୟ ବିଡ଼ିଆ କଣ୍ଟା କିଛି ତିଆରି ହେବ। ଆଚ୍ଛା ଆଉ ପନ୍ଦାରୀ ଉପରେ ବଳା କାମ ଏବେ ଚାଲିବ ବଳା ପରେ ବିଡ଼ିଆ କଣ୍ଟା ଚାଲିବ। ଆଚ୍ଛା କେମିତି ଆଚ୍ଛା ଆର ବର୍ଷ ତ ଆମେ ଆସିଥିଲୁ ଏଠି ସବୁ ଭଲ ମାନେ ମାଟି ଫାଟି ପଡ଼ିକି ଥିଲା ଏବେ ହେଉଛି ସବୁ ପଥର ପଡ଼ିଯାଇଛି ଏମିତି ଉଞ୍ଚା କ'ଣ ହେଇଯାଇଛି କ'ଣ ଏମିତି ଏଠି କାମ କରି କେମିତି ଲାଗୁଛି? ଯେହେତୁ ଦୋଳଭୂମିର ଉନ୍ନତିକରଣ କରାହେଇଛି ତଳ ସବୁ କାମ କରାହେଇଛି କାମ ଉପରେ ବାଡ଼ା ପିଟା ହେଲେ ଫାଟିଯିବ ବୋଲି ସେଥିପାଇଁ ମାଟି ଦେଇ ପିଣ୍ଡି ତିଆରି କରିଛନ୍ତି ଆମେ କାମ କରିବା ପାଇଁ। ଆଚ୍ଛା ଆପଣଙ୍କର ଯେଉଁ କାମ ଏଇ ଯେଉଁ ଶାଳ କାମ ୟା ପାଇଁ କେମିତି ପରିବେଶଟା ସୁବିଧା ଥିଲା ଏଇଟା ନା ସେଇଟା ନା ଏଇଟା? ସିଏ ଗୋଟେ ପ୍ରକାର ସୁବିଧା ଥିଲା ମାଟି ତା ଦେହରେ 3-4 ଜଣ ଏକାଠି ବସି କାମ କରିପାରୁଥିଲେ ଏଇଟା ଏକଲା ବସି କାମ କରିବାକୁ ପଡ଼ୁଛି। ଆଚ୍ଛା ଏକଲା କାମ କଲା ପରେ ଅନ୍ୟ କାମଗୁଡ଼ାକ ମାନ୍ଦେଇଯିବ। ଆଚ୍ଛା ତେଣୁ ତାର ବିକଳ୍ପ କ'ଣ ବାହାରିବ ୟା ପରବର୍ତ୍ତୀ ସମୟରେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ୟାର କଥା ବୁଝିବ। ଏଇଟା ଗୋଟେ ଆରମ୍ଭ ହେଇଛି। ଆଚ୍ଛା ଠିକ୍ ଅଛି କ'ଣ ଗୋଟେ ମୋଡ଼ ନା ନା ଗୋଟିଏ ଆଜ୍ଞା ହେଇଥାନ୍ତି କହୁଛନ୍ତି। ଦୋଳବେଦୀରେ କର୍ମତତ୍ପର କମାର ସେବାୟତ ଅଭିନୀ ମହାରଣା।